ମୋର କ୍ୱେଶ୍ଚନ୍ ହେଉଛି ଭୀମ ମହାଭାରତ ରେ ଭୀମଙ୍କ ହାତରେ କିଏ କିଏ ସବୁ ଡେଥ୍ ମରିଥିଲେ? ଭୀମ କାହାକୁ କାହାକୁ ସବୁ ମାରିଥିଲେ? ତାଙ୍କ ସମସ୍ତଙ୍କ ନାଁ କୁହ। ଭୀମ କାହାକୁ ମାରିଥିଲେ? ହଁ ଦୁଶାସନ, ଦୁର୍ଯ୍ୟୋଧନ, ହଁ ଦୁର୍ଯ୍ୟୋଧନ, ଦୁଇ ହେଲା। ଆଉ ତାଙ୍କର ଯୋଉ 98 ଟା ଯୋଉ ଆହୁରି ଭାଇ ଥିଲେ ତାଙ୍କ ସବୁ ଯୋଉଟା ଜାଣିଛ କୁହ, ଯୋଉଟା ନ ଜାଣିଛ କୁହ। ଭୀମ କାହାକୁ କାହାକୁ ମାରିଥିଲେ? ହଁ କିଏ ଥିଲେ? କିଏ ସେ? ଦୁର୍ଯ୍ୟୋଧନଙ୍କର ଭଉଣୀଙ୍କର ସ୍ୱାମୀ। ସିଏ ତ ତାକୁ କ'ଣ ଭୀମ ମାରିଥିଲେ ନା? ତାକୁ ତ ଜୟଦ୍ରଥ, ସିଏ ତାକୁ ତ ଭଗବାନ ଅର୍ଜୁନ ମାରିଥିଲେ ଶପଥ କରିକି। ଭଗବାନ କୃଷ୍ଣ ସୂର୍ଯ୍ୟ ଅସ୍ତ ଇଏ କରିଥିବେ। ହଁ ସେଟା ତ ଅଲଗା ହେଲା। ଭୀମ କାହାକୁ କାହାକୁ ମାରିଥିଲେ? ହଁ ଗୋଟେ ରାଜାକୁ, ସେ ରାଜା ନାଁ କ'ଣ? କାହାକୁ ମାରିଥିଲେ? ଶକୁନି କିଏ ମାରିଥିଲେ ସେଇଟା ତମ ପାଇଁ ନେକ୍ସଟ କ୍ୱେଶ୍ଚନ୍। ତମେ ଏଇଟା ନେକ୍ସଟ କ୍ୱେଶ୍ଚନ୍ କହିବ ହେଲା। ସେ ପଞ୍ଚୁ ପାଣ୍ଡବ ଭିତରେ 5 ଜଣ ମାରିଥିଲେ, ଗୋଟେ ଭୀମ ମାରି ନଥିଲେ କି ଅର୍ଜୁନ ମାରି ନଥିଲେ ହେଲା। ଆଉ କିଏ ମାରିଥିଲେ ତାଙ୍କୁ କହିବ ତମେ ହେଲା। ସେଟା କହିବ, ମୁଣ୍ଡରେ ହାତ ଦେଇଥିବ ହେଲା। 3 ଦିନ ଭାବିକି କହିବ। ଆରେ ଜରାସନ୍ଧକୁ ଭୀମ ମାରି ନଥିଲେ? ଯୋଉଟେ ଜରାସନ୍ଧ ଭଗବାନ କୃଷ୍ଣ ମାନେ ଭୀମ ଅର୍ଜୁନ ବ୍ରାହ୍ମଣ ବେଶ ହେଇକି ଯାଇଥିବେ ଜରାସନ୍ଧକୁ। ସେ ଜରାସନ୍ଧକୁ ଯୋଉ କୁସ୍ତି ଯୁଦ୍ଧରେ ମାରିଥିବେ, ପୁରା ଫାଟିକି ଦିଫାଳ କରିଦେଇଥିବେ ଜରାସନ୍ଧକୁ। ପୁଣି ସେ ଯୋଡି ହେଇଯିବ, ପୁଣି ଭଗବାନ କୃଷ୍ଣ କହିଥିବେ ଓଲଟିକି ରଖିବା ପାଇଁ ହେଲା। ହଁ ସେଇଭଳିଆ କହିଥିବେ ହେଲା। ଜରାସନ୍ଧ ଆଉ ବି ଜଣକୁ ମାରିଥିଲେ। ଫାଷ୍ଟ ଲେଟର କ ଯୋଉଠି ଏମାନେ ଯୋଉ ଅଜ୍ଞାତବାସ ଟାଇମରେ କିଏ ପାଣ୍ଡବମାନେ ଯୋଉଠି ବିରାଟ ରାଜ୍ୟର ଯୋଉଠି ଥିଲେ ଯାଇକି ହେଲା, ଅଜ୍ଞାତବାସ ସବୁ ଯାଇକି ଲୁଚିକି ରହିଥିଲେ ହେଲା। ସେଠି ଯୋଉ ବିରାଟ ରାଜ୍ୟର ତାଙ୍କର ଯୋଉ ସେନାପତି ଥିଲେ ତାଙ୍କ ନାଁ ହଉଛି କିଚକ। ସିଏ ଦ୍ରୌପଦୀଙ୍କ ଉପରେ ସେଟା କ ଲେଟର ନା କିଚକ ଥିଲେ। ସିଏ ଦ୍ରୌପଦୀ ଉପରେ କ'ଣ ଆଖି ପକେଇଥିଲେ ହେଲା। ଦ୍ରୌପଦୀ ଉପରେ ସେ ଖରାପ ଆଖି ପକେଇଥିଲେ। ସେଇଥିପାଇଁ ଦ୍ରୌପଦୀ ତାଙ୍କୁ କହିଥିବେ କ'ଣ, ଦ୍ରୌପଦୀ ସେଇଠି ତାଙ୍କ ଭୀମ ମାନେ କହିଥିବେ ହେଲା, ଯଦି ଚାହୁଁଛ ମୁଁ ବଞ୍ଚିକି ରୁହେ ନେକ୍ସଟ ଦିନ, ତାହେଲେ ତମ କିଚକକୁ ଆଜି ରାତି ତମେ ମାରିବାକୁ ପଡ଼ିବ। ତେଣୁ ଭୀମ ସେଇଦିନ ରାତିର କିଚକକୁ ମାରି ଦେଇଥିବେ ହେଲା। ତେଣୁ ଏଇଭଳି କିଚକ ମାରିଥିଲେ। ତେଣୁ ଏଇ 4 ଜଣଙ୍କୁ ଭୀମ ମାରିଥିଲେ ନିଜ ହାତ ଗଦାରେ ପିଟି ପିଟି।